আজি আম অঞ্চলৰ জনে যুৱ গায়ক শ্ৰীযুক্ত দিলীপ কুমাৰ দাস মহোদয় তাৰ দশ বৰ্ষ তলে আজি অগষ্ট পোন্ধৰ তিথিৰে সে চামৰ গ্ৰহণ কৰিলে সেই কথা কু মন ভিতৰত ৰখি আজি এত বড় সভাৰ আয়োজন কৰিছন্তি। এই সভাৰে অনেক জ্ঞানী গুণী বিবেকী ব্যক্তিত্ব যোগ দেইছন্তি। সংকীর্তন ঠাৰু আৰম্ভ কৰি পালা এবং ৰাজনীতিজ্ঞ নুহে যদিও আমাৰ ৰহিছন্তি জনে বৰিষ্ঠ উকিল মহোদয় সে মধ্য এতিয়া যোগ দেইছন্তি। অনেক ব্যক্তি এতিয়া সভাটিকে সাফল্যমণ্ডিত কৰিছন্তি এবং এয়া এক বলিষ্ঠ পদক্ষেপ এই অঞ্চল পাইঁ। আজি পবিত্র স্বাধীনতা দিবসরে বা অগস্ট পনেরো তারিখে এমিতি গোটায় মোহনীয় পদক্ষেপ গ্রহণ করা এ আম অঞ্চল পাই এক দিগদর্শন। পালা বঞ্চিব, পালাকার বঞ্চিবে, পালা কলা বঞ্চিব। এথিপাই শ্রীযুক্ত আয়ুষ্মান দিলীপ দাস মহোদয় এ যে প্রকার প্রচেষ্টা করছেন সেপাই মু গৌরীমণ্ডল সভা সম্পাদক হিসাবে মু সাধুবাদ জ্ঞাপন করুচি। ଏ ତ ମହା ଆନନ୍ଦର ଉତ୍ସବ ବା ମହା ଆନନ୍ଦର ଦିନ, ଯାହାକୁ ଆମେ ଯେଉଁ ସଂସ୍କୃତି ବୋଲି କହିଥାଉ, ଅର୍ଥାତ୍ ଉତ୍କଳୀୟ ପରମ୍ପରାର ଯେଉଁ ସଂସ୍କୃତି, ଯେଉଁ ମହାନ ସଂସ୍କୃତି, ଏ ସଂସ୍କୃତିକୁ ଉପଭୋଗ କରିବା ପାଇଁ ଏବଂ ମର୍ମେ ମର୍ମେ ଉପଲବ୍ଧି କରିବା ପାଇଁ ଏ ଯେଉଁ ପ୍ରୟାସ, ଏ ପ୍ରୟାସ ନିଜେ ଜାଣିବା ସହ ଅନ୍ୟମାନେ ମଧ୍ୟ ଏଥିରେ ଓତପ୍ରୋତ ଭାବରେ ଜଡ଼ିତ ହେବେ ଏବଂ ଏ ଯେଉଁ ଅସ୍ମିତା ଏହା ନିଶ୍ଚିତ କାଳରେ କାହିଁକି ନା ଆମେ ସଂସ୍କାର ଶବ୍ଦ ଉଚ୍ଚାରିବା ପୂର୍ବରୁ ନିଜେ ହୋଇବା ସଂସ୍କାରୀ, ନିଜେ ଭୁଞ୍ଜୁଥିଲେ ସ୍ୱାଦ ଜାଣିବା ସଂସାର ସୁଖ କିପରି, ଏହାର ଅର୍ଥଟି ହେଲା ଏହା, ଯଦି ଆମେ ନିଜେ ସଂସ୍କାରୀ ନ ହେଇ ସଂସ୍କାର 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 ଅତି ଉଚ୍ଚ ଗଳାରେ ଯଦି ଆମେ କହିବା ତାହେଲେ ହୁଏତ ସଂସ୍କାର ହୋଇପାରିବ ନାହିଁ। ଆମେ ନିଜେ ସଂସ୍କାରୀ ଆଗ ହେବା, ଅଳିଆ ପଡ଼ିଥିବା ଜାଗାରେ ନିଜ ହାତରେ ନିଜେ ଅଳିଆଟିକି ଫୋପାଡ଼ି ଜାଣିଲେ ତାପରେ ଆମେ ନିଶ୍ଚିତ ସଂସ୍କାର ହୋଇପାରିବା। ବୁଡ଼ି ଯାଉଛି ଇଏ ଯେଉଁ ଲୋକକଳା ବୁଡ଼ି ଯାଉଛି, ଇଏ ବୁଡ଼ିବାର ମାଧ୍ୟମ ଆଜି ଏଇ କଥା ଆମର ଏଠି ଆଲୋଚନା ପଡ଼ିଥିଲା ବର୍ତ୍ତମାନ ୟା ପୂର୍ବରୁ, କ'ଣ ନା ଆମେ ତାକୁ ରଖିପାରୁନଥାଏ, ଯିଏ ରଖି ନପାରୁଛି ଅର୍ଥ ଯିଏ ଗୁରୁମୁଖୀ ହେଇପାରୁନି। ଆମର ଉତ୍କଳୀୟ ସାଧାରଣ ଗୋଟେ ଅଛି ଯେ ଗୁରୁ କହିଲେ ତାହା ଜାଣି ନହେଲେ ମୁଁ ଜଣେ ଖାଲି କଳାକୁ ରଖିବା ପାଇଁ କହିଲେ ଯେ କଳା ରଖିଦେବି ତା ନୁହଁ, ମୋ ପାଇଁ ଦରକାର ଯାହା ମୋର ଜଣେ ଗୁରୁ ଦରକାର ଏବଂ ସେ ଗୁରୁଙ୍କ ପ୍ରତି ମୁଁ ଓତପ୍ରୋତ ଭାବରେ ଯେବେ ଜଡ଼ିତ ହେଇ ତାଙ୍କଠାରୁ ବିଦ୍ୟା ଗ୍ରହଣ କରିବି, ବିଦ୍ୟା ଶିକ୍ଷା ଲାଭ କରିବି ଏବଂ ଯଥେଷ୍ଟ ପରିଶ୍ରମ କରିବି ତାହେଲେ କଳା ବିଦ୍ୟା କୁଆଡ଼େ ଯିବନି, ଏ କଳା ବିଦ୍ୟା ଦିନକୁ ଦିନ ବଢ଼ିବ। ଅର୍ଥାତ୍ ଆମେ ଯେବେ ଖାଲି ଅର୍ଥ ବିପାସ ହେଇ ଅର୍ଥ ରୋଜଗାର କରିବା ପାଇଁ ଆମେ କଳା ପଛରେ ଗୋଡ଼େଇବା ତାହେଲେ କେବେ ହେଲେ କଳା ରହିବ ନାହିଁ, ଯାହାପାଇଁ ଯେଉଁ ଦୃଷ୍ଟି ଆକର୍ଷଣ ନ କରୁଛନ୍ତି। ଏଥିପାଇଁ ଦେଖନ୍ତୁ ଗୋଟିଏ କଥା ମୁଁ କହିବା ପାଇଁ ତାହେଲେ ଅନେକ କଥା କିଛି କହିବି, କାହିଁକି ନା ଗଛର ମୂଳ, ଗଛର ମୂଳ ଯେବେ ଠିକ୍ ଅଛି ଡାଳ କିଛି କ୍ଷତି ହେବନି, ଡାଳ ଠିକ୍ ବାଟରେ ଯିବ। ଅର୍ଥାତ୍ ଆମେ ଆମ୍ବ ଗଛ ଲଗେଇଲେ କ'ଣ ବର ଗଛ କେବେ ହେବ ନା, ବର ଗଛ ଲଗେଇଲେ କେବେ ଆମ୍ବ ଗଛ ହେବ? ତାହେଲେ ଆଜି ସେ ଆମେ କହିଥାଏ ଯେ ମୂଳଟା ଯେବେ ଆମ୍ବ ଗଛ ତାହେଲେ ସେଇଟା ବର ଗଛ କେମିତି ଗଲା, ତାହେଲେ ଏ ପ୍ରଶ୍ନଟି ଭୁଲ ପ୍ରଶ୍ନ। କାହିଁକି ନା ବୋଧେ ମୁଁ ଠିକ୍ ନୁହଁ, ଯେହେତୁ ମୁଁ ଠିକ୍ ନୁହଁ ତେଣୁ ମୋ ପରିବାର ଠିକ୍ ନୁହଁ, ମୋ ପରିବାର ଠିକ୍ ନୁହଁ, ମୋ ସାଇ ଠିକ୍ ନୁହଁ, ମୋ ସାଇ ଠିକ୍ ନୁହଁ ମାନେ ମୋ ଦେଶ ଠିକ୍ ନୁହଁ। ଅର୍ଥାତ୍ ତାହେଲେ ମୁଁ ନିଜେ ଭୁଲ ବୋଲି କାହିଁ ମୁଁ ନିଜେ ଅନୁଭବ କରୁଛି, ମୁଁ ନିଜେ କାହିଁ ଅନୁମାନ କରୁଛି, ତେଣୁ ଆମେ ନିଜେ ଠିକ୍ ହେବା ଦରକାର। ଯଦି ମୁଁ ଭାବିବି ଯେ ମୁଁ ଶହେ ଚୋରଙ୍କ ଭିତରେ ମୁଁ ଜଣେ ଚୋର, ମୁଁ ଯଦି ନିଜେ ଚୋରି ନ କରିବି, ମୋ କଥାରେ ମୁଁ ଯଦି ଆଉ ଅନ୍ୟ ଜଣଙ୍କୁ ମୋ ଭିତରକୁ ଯଦି ମୁଁ ଟାଣିପାରିବି ତାହେଲେ ଅନ୍ତତଃ ଶହେ ଭିତରୁ ତ ତିନି ଜଣ କଟିଯିବେ, ତାହେଲେ ନିଶ୍ଚିତ ଦିନକୁ ଦିନ ପବିତ୍ର ହେଇଯିବ, ଏ ମାଟି ପବିତ୍ର ହେଇଯିବ, ସଂସ୍କୃତି ନିଶ୍ଚିତ ବଢ଼ିବ ଏବଂ ଜନସମାଜ ନିଶ୍ଚିତ ଅଗ୍ରଗତି କରିବ। ଆଜିର ଏଇ ଯେଉଁ ସୁଖଦ ଦିବସ, ଏ ଦିବସରେ ମୋ ପାଖରେ ଏତେ ଜଣ ଉପସ୍ଥିତ ହେଇଛନ୍ତି, ମୋତେ ସହଯୋଗ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚିନ୍ତାଧାରା ଯଦିଓ ଆସିନଥିଲା, ଏମାନଙ୍କର ସହଯୋଗରେ ଚିନ୍ତାଧାରାଟା ବଢ଼ିଗଲା। ଯିଏ ଯେଉଁ ଦିଗରେ ଯାଏ ସେ ସବୁବେଳେ ଚାହେଁ ଆଗକୁ ଆଗକୁ ଯିବା ପାଇଁ, ତେଣୁ ଏଇଟା ମୁଁ ଏଇ ଜାଗାରେ ପହଞ୍ଚିଛୁ, ହୁଏତ ଆଗକୁ ଆଗକୁ ନ ଯିବାର ବାଟ ହେଉଛି ଶେଷ ପଥ, ଯେତେବେଳେ ଯାଏ ଶେଷ ପଥ ଆସିନି ସେତେବେଳେ ଯାଏ ଆଗକୁ ଚାଲିବା, ଶେଷ ପଥ ଆସିଲେ ବାଟ ବନ୍ଦ ହେବ।